नमस्कार दर्शक बंधु मु आपण मानकु स्वागत करुछि जड़े कवि हृदयर से नियारा कोठरी को जेउठारे हृदयर स्पंदन सबू पालटि जाती गोटिए गोटिए नुपुर एवं जोठी प्रेम दुख संवेदना एक गुप्त संगीत रे एकत्र हो जाती आ सृष्टि हुए हृदय नुपुर। এই ଚ୍ୟାନେଲ ହେଉଛି ଓଡ଼ିଆ କବିତାର ଏକ ଏପରି ସଂଗ୍ରହ ଯେଉଁଠି ପ୍ରତିଟି କବିତା ହେଉଛି ଏକ ନୂତନ ଅନୁଭୂତି, ଏକ ନୂତନ ଦିନର ଆରମ୍ଭ, ଯାହା ଆପଣଙ୍କର ହୃଦୟକୁ ଏକ ନୂତନ ଆଲୋକରେ ନିଶ୍ଚିତ ରୂପେ ଆଲୋକିତ କରିବ ଏବଂ ସମ୍ବେଦନାର ନୂତନ ଦିଗକୁ ଖୋଲିବାର ଅବସର ପ୍ରଦାନ କରିବ। ଏହି ଚ୍ୟାନେଲ ହେଉଛି ଓଡ଼ିଆ କବିତାର ଏକ ସ୍ନେହମୟ ତାନାବାନା, ଯେଉଁଠାରେ ଆପଣ ସେହି ସମ୍ବେଦନାକୁ ଅନୁଭବ କରିବେ ଯାହା ଆପଣଙ୍କ ଆତ୍ମାକୁ ଏକ ଅସୀମ ଶାନ୍ତିରେ ଭରିଦେବ, ଯେଉଁଥିରେ ଆପଣ ଆପଣଙ୍କର ନିଜ ଭାବନାକୁ ଦେଖିବେ ଏବଂ ସେଗୁଡ଼ିକର ନୂତନ ଦୃଷ୍ଟିକୋଣକୁ ଅନୁଭବ ମଧ୍ୟ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆମ ଓଡ଼ିଆ ଭାଷା ସାହିତ୍ୟର ଗର୍ବ ଏବଂ ଗୌରବର ଅଖଣ୍ଡତାକୁ ଅକ୍ଷୁର୍ଣ୍ଣ ରଖିବାର ପ୍ରଣ ନେଇ ଆପଣଙ୍କୁ ସମ୍ବେଦନା, ସୃଜନାତ୍ମକତା ଏବଂ ଜୀବନଯାତ୍ରାର ଉତ୍ସାହ ପ୍ରଦାନ କରିବାକୁ ଚେଷ୍ଟା କରିବୁ। ଏଠାରେ କବିତାର ପ୍ରତ୍ୟେକଟି ଛନ୍ଦରେ ଏବଂ ପ୍ରତିଟି ଶବ୍ଦରେ ଆପଣ ପାଇବେ ଏକ ନୂତନ ସମ୍ବେଦନା, ଯାହା ଆପଣଙ୍କର ଅନୁଭୂତିକୁ ପ୍ରଭାବିତ କରିବା ସହିତ ଆପଣଙ୍କର ହୃଦୟକୁ ନୂପୁରର ତାଳେ ତାଳେ ନାଚିବାକୁ ନିଶ୍ଚିତ ରୂପେ ପ୍ରେରିତ କରିବ ବୋଲି ଆମର ବିଶ୍ୱାସ। ଆସନ୍ତୁ ଏ ନୂପୁରର ଧ୍ୱନି ସହିତ ଆପଣଙ୍କର ହୃଦୟର ସଙ୍ଗୀତକୁ ଯୋଡ଼ି ଏହି ଯାତ୍ରାର ଅନୁଭୂତିକୁ ଦ୍ୱିଗୁଣିତ କରିବା। ଏହି ମଧୁର ଯାତ୍ରାର ସହଯାତ୍ରୀ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଗ ଦିଅନ୍ତୁ। ଧନ୍ୟବାଦ। ନମସ୍କାର।